ଗତକାଲି ରାଜଧାନୀରେ ହାଇଭୋଲ୍ଟେଜ୍ ପ୍ରତିବାଦ ଦେଖିବାକୁ ମିଳିଛି। ମମିତା ମେହର ପ୍ରସଙ୍ଗରେ ବିଧାନସଭା ପରେ ପ୍ରତିବାଦକୁ ଓହ୍ଲାଇଥିଲା ବିଜେପି। ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଶୋଭାଯାତ୍ରା କରିବା ବେଳେ ଲୋୟର ପିଏମ୍ଜିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁରା ଲୋୟର ପିଏମ୍ଜିକୁ ନିଜ କବ୍ଜାକୁ ନେଇଥିଲେ ବିଜେପି କର୍ମୀ। ଏହାପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଲାଠିମାଡ଼ କରିଥିଲା। ପ୍ରତିବାଦ ଶୋଭାଯାତ୍ରା ବେଳେ ପୋଲିସ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ବିଜେପି କର୍ମୀମାନେ ପୋଲିସ ବ୍ୟାନ୍ ଭାଙ୍ଗିବାକୁ ଉଦ୍ୟମ କରିଥିବା ବେଳେ ଏଥିରେ ଆର୍ଆର୍ବି ଯବାନ ଓ କିଛି ସାମ୍ବାଦିକ ଆହତ ହୋଇଥିବା ସୂଚନା ଆସିଥିଲା। ମମିତା ପ୍ରସଙ୍ଗରେ ଶୋଭାଯାତ୍ରା କରି ବିଧାନସଭା ଘେରିବାକୁ ବିଜେପି ଯୁବମୋର୍ଚ୍ଚା ରାମ ମନ୍ଦିର ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପିଏମ୍ଜି ଅଭିମୁଖେ ଯାଇଥିଲେ। ଏହି ସମୟରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବିଜେପି କର୍ମୀ। ପୋଲିସ ସହ ହୋଇଥିବା ଧସ୍ତାଧସ୍ତି ଘଟଣାରେ ବିଜେପି କର୍ମୀଙ୍କ ସହ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର କଟକ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ହସ୍ପିଟାଲରେ ପହଞ୍ଚି ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପୋଲିସ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ପୋଲିସ କମିଶନର। ସିସିଟିଭି ଫୁଟେଜ୍ ଓ ଗଣମାଧ୍ୟମର ଫୁଟେଜ୍ ଆଧାରରେ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଅନ୍ୟପଟେ ଏହି ଘଟଣାରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜେପି କର୍ମୀଙ୍କୁ ଭେଟିଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ତେବେ ଏନେଇ ଆହତ ବିଜେପି କର୍ମୀ କହିଛନ୍ତି ଏହା ପଛରେ ବିଜେଡିର ଯୁବଗୋଷ୍ଠୀ ସାମିଲ ଅଛନ୍ତି। ପୋଲିସ ଇସାରାରେ ଏଭଳି ହୋଇଛି ବୋଲି ଅଭିଯୋଗ ପାଡ଼ିଛନ୍ତି ବିଜେପି କର୍ମୀ। ବରିଷ୍ଠ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେପର୍ଯ୍ୟନ୍ତ ରାଜ୍ୟ ସରକାର ବିଜେପିର ଦାବି ନ ମାନିଛନ୍ତି ସେ ଯାଏଁ ଏହି ପ୍ରତିବାଦ ଜାରି ରହିବ। ଏହାକୁ ଆହୁରି ତୀବ୍ରତର କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଠିକ୍ ସେହିପରି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ବିଜେଡି ସରକାର ଆଜି ଭୟଭୀତ। ଏହି କାରଣରୁ ପୋଲିସକୁ ଲଗାଇ ବିଜେପି କର୍ମୀମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ବିଜେପି ଯୁବମୋର୍ଚ୍ଚାର ବିଧାନସଭା ଘେରାଉକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବରିଷ୍ଠ ବିଜେଡି ନେତା ପ୍ରତାପ କେଶରୀ ଦେବ କହିଛନ୍ତି ମମିତାଙ୍କ ନାଁରେ ରାଜନୀତି କରୁଛି ବିଜେପି। ନ୍ୟାୟ ପାଇଁ ନୁହେଁ, ପଞ୍ଚାୟତ ନିର୍ବାଚନ ପାଇଁ ମସୁଧା ଚାଲିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।